ଉପରମୁଣ୍ଡରୁ ଯେଉଁ ହିସାବରେ ଜଳ ପ୍ରବେଶ କରୁଥିଲା ଆଜି କମିଛି, ଯାହା ସକାଳ 6:00 ସୁଦ୍ଧା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପାଖାପାଖି 4,67,574 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି, କାହିଁକିନା 15 ତାରିଖ ସବୁଥିରୁ ସର୍ବାଧିକ ପାଖାପାଖି 10 ଲକ୍ଷ ପର୍ଯ୍ୟନ୍ତ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା। କିନ୍ତୁ ଯାହା 6:00 ପର୍ଯ୍ୟନ୍ତ ସୂଚନା ରହିଛି ଯେ ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ 625.10 ଘନଫୁଟ ରହିଛି। ଗୋଟିଏ ପଟେ ଯେଉଁ ହିସାବରେ ଗତକାଲି ଆପଣ ଜାଣିଥିବେ 626.ରୁ ଅଧିକ ଘନଫୁଟ ରହିଥିଲା, କିନ୍ତୁ ଆଜି ଇଏ ଜଳସ୍ତର କେଉଁଠି ନା କେଉଁଠି ଟିକିଏ ଟିକିଏ ହ୍ରାସ ପାଉଛି, କାହିଁକିନା 40 ଗେଟ୍ରେ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନ ଅଛି। ସିଧାସଳଖ ଆପଣଙ୍କୁ ମୁଁ ଚିତ୍ର ଦେଖାଇବି ଯେ କିଭଳି ରହିଛି ମହାନଦୀ ଫୁଲିକି ରହିଛି, କାହିଁକିନା ଯେତେବେଳେ 40 ଗେଟ୍ରେ ହୀରାକୁଦରୁ ଜଳ ନିଷ୍କାସନ ଅଛି, ଏ 40 ଗେଟ୍ରେ ଗୋଟିଏ ବାମ ପାର୍ଶ୍ୱରେ 28 ଆଉ ଡାହାଣ ପାର୍ଶ୍ୱରେ 12 ଗେଟ୍, ମୋଟ 40 ଗେଟ୍ରେ 6,76,227 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର ନିଷ୍କାସନ ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ତା ଚିତ୍ର ଯେ କିଭଳି ଯେତେବେଳେ 40 ଗେଟ୍ରେ ମହାନଦୀରୁ ଜଳ ବାହାରୁଛି, ମହାନଦୀ ପୁରୀକି ଯାଉଛି, ଆଉ ଇଏ ପାଣି କେଉଁଠି ନା କେଉଁଠି ଯେତେବେଳେ ଅଧିକ ଗେଟ୍ ଖୋଲା ରହିଛି, ଅଧିକ ଗେଟ୍ ଖୋଲିବା ମାତ୍ରେ ବିଭିନ୍ନ ତଳିଆ ଅଞ୍ଚଳକୁ ମଧ୍ୟ ପ୍ରବେଶ କରୁଛି। କେବଳ ଇଏ ସମ୍ବଲପୁର ନୁହଁ, ଆପଣ ଜାଣିଥିବେ ସେପଟେ ତ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ସୋନପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏଇ ଜିଲ୍ଲାମାନଙ୍କରେ ମୋତେ ଅନେକ ଗୁଡ଼ିଏ ରାସ୍ତା ପାଖାପାଖି ଗୋଟିଏ ସପ୍ତାହ ହେବ ପ୍ରଥମରୁ ଯେତେବେଳେ ଗେଟ୍ ଖୋଲିଲାଣି, ଏହି ସମୟରୁ ରାସ୍ତାମାନେ ବିଚ୍ଛିନ୍ନ ହୋଇଛି, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଉଛି, ଅନେକ ଘରମାନଙ୍କ ମଧ୍ୟ ବୁଡ଼ିକି ରହିଛି, କାହିଁକିନା ଗୋଟିଏ ପଟେ ଆପଣ ଦେଖୁଥିବେ ଯେ 40 ଗେଟ୍ ଖୋଲିଛି ବର୍ତ୍ତମାନ ସମୟରେ, କେଉଁଠି ନା କେଉଁଠି ଇଏ ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ତ ଦେଖିବା ଯେତେବେଳେ 15 ଅଗଷ୍ଟରେ ସବୁଥିରୁ ସର୍ବାଧିକ କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଥିଲା, କାହିଁକିନା ସେହି ସମୟରେ ବର୍ଷା ହେଉଥିଲା, ଉପରମୁଣ୍ଡ 36 ମଧ୍ୟ ଲଗାଣ ବର୍ଷା ହେଉଥିଲା, ଆଉ ଏବେ ଯେତେବେଳେ ଟିକେ ବର୍ଷା ପରିମାଣ 36 କମିଛି। ଯେ ବର୍ତ୍ତମାନ ଯେଉଁ କଥା କହୁଥିଲେ, ଯେଉଁ ଆଶ୍ୱସ୍ତିକର ଖବର ଆସୁଛି 625.10 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ 40 ଗେଟ୍ ଏଯାବତ୍ ମଧ୍ୟ ଖୋଲା ଅଛି, ବେଳେ ଏ ଗେଟ୍ ସଂଖ୍ୟା କମିପାରେ କି କିମ୍ବା ଆହୁରି ଅଧିକ ଖୋଲାଯିବ, କ'ଣ ସମ୍ଭାବନା ଦେଖୁଛନ୍ତି? ଡ୍ୟାମ୍ କର୍ତ୍ତୃପକ୍ଷ କ'ଣ ଏ ନେଇ ସୂଚନା ଦେଉଛନ୍ତି ଯେ 40 ଗେଟ୍ର ସଂଖ୍ୟା ବଢ଼ିପାରେ, ଆଗକୁ ଅଧିକ ଗେଟ୍ ଖୋଲିବ, କାହିଁକିନା ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ, ଦୀର୍ଘ 3 ଧରି ଯଦି ଉପରମୁଣ୍ଡରେ ବର୍ଷା ହେଉଛି ଜଳସ୍ତର ମଧ୍ୟ ବଢ଼ିପାରେ, କ'ଣ ସମ୍ଭାବନା ଦେଖୁଛନ୍ତି? କିଛି ପ୍ରତିକ୍ରିୟା ଏନେଇ ମିଳୁଛି କି ଯେ ଗେଟ୍ ସଂଖ୍ୟା ବନ୍ଦ ହୋଇପାରେ କିମ୍ବା ବଢ଼ିପାରେ? ଦେଖନ୍ତୁ ନିବେତା, ସବୁଠୁ ବଡ଼ କଥା ହେଲା ଯେ କେଉଁଠି ନା କେଉଁଠି ଯେ ଯେତେବେଳେ ଉପରମୁଣ୍ଡର ବର୍ଷା ତ ଆପଣ ଜାଣିଥିବେ 2-3 ହେବ ବନ୍ଦ ହେଲାଣି, ଆଜିଠୁ ଯେତେବେଳେ ଲଘୁଚାପ ପୁଣି ରହିଛି, ଇଏ ଲଘୁଚାପ ଯଦି ଇଏ ବର୍ଷା ସ୍ଥିତି କ'ଣ ରହିବ, କାହିଁକିନା ଇଏ ଲଘୁଚାପ ଯାହା ଜଣାପଡ଼ୁଛି ଓଡ଼ିଶାର ଅଛି ନା ଛତିଶଗଡ଼ରେ ହେବ, ଯଦି ଛତିଶଗଡ଼ରେ ମଧ୍ୟ ଇଏ ଲଘୁଚାପ ଯଦି ସେଠି ପ୍ରବଳ ବର୍ଷା ହୁଏ, କେଉଁଠି ନା କେଉଁଠି ହୀରାକୁଦ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ଯଦି ଉପରମୁଣ୍ଡରେ ଯଦି ଲଗାଣ ବର୍ଷା ହୁଏ, ପୂର୍ବ ଅବସ୍ଥା ବୋଲି ଯଦି ଛତିଶଗଡ଼ରେ ବର୍ଷା ହୁଏ, ତ କେଉଁଠି ନା କେଉଁଠି ହୀରାକୁଦ ଡ୍ୟାମ୍କୁ ମଧ୍ୟ ଅଧିକ ପରିମାଣରେ ବର୍ଷା ଜଳ ପ୍ରବେଶ କରିବ, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ବାଧ୍ୟ ହେବେ ଯେ ଗେଟ୍ ଅଧିକ ଖୋଲିବା ପାଇଁ, କାହିଁକିନା ଏବେ ଦେଖନ୍ତୁ ଯେଉଁ ହିସାବରେ ଆମେ 15 ଅଗଷ୍ଟର ତଥ୍ୟ ଦେଖିବା, ରାଜିଗାର ତଥ୍ୟ ଦେଖିବା, ତ କେଉଁଠି ନା କେଉଁଠି ଆଶ୍ୱସ୍ତିକର ଖବର ଆଉଛି, ପାଖାପାଖି 5 ଲକ୍ଷରୁ କମ୍ କ୍ୟୁସେକ୍ ପାଣି ବର୍ତ୍ତମାନ ସମୟରେ ପ୍ରବେଶ କରୁଛି, ଯାହାକି 4,67,574 କ୍ୟୁସେକ୍ ବର୍ତ୍ତମାନ ସମୟରେ ଜଳ ପ୍ରବେଶ କରୁଛି। ତ ବର୍ଷା ପରିମାଣ ଦେଖିକି ସ୍ଥିତି ଅନୁଧ୍ୟାନ କରିବେ ବୋଲି ଯାହା ଡ୍ୟାମ୍ କର୍ତ୍ତୃପକ୍ଷ କହୁଛନ୍ତି, କାହିଁକିନା ଏବେ 40 ଗେଟ୍ ଯୋଗେ ଏଠୁ ଜଳ ନିଷ୍କାସନ ହେଉଛି, ଆପଣ ଜାଣିଥିବେ 2 ହେଲାଣି, ପରଦିନ ସନ୍ଧ୍ୟାଠୁ ଏଇ 40 ଗେଟ୍ ଖୋଲା ହେଇଛି, ଆଉ ଏଠୁ ପାଣି ବର୍ତ୍ତମାନ ସମୟରେ ପାଖାପାଖି 6,76,000 ଅଧିକ ପାଣି ବର୍ତ୍ତମାନ ସମୟରେ ନିଷ୍କାସନ ହେଉଛି। ତ ସବୁଠୁ ବଡ଼ କଥା ଲାଗିଥିଲା ଆଜି କାଲି ପରଦିନ ଇଏ ଯେଉଁ 3 ଯେଉଁ ଲଘୁଚାପ ରହିଛି, ବର୍ଷା ସ୍ଥିତି କ'ଣ ରହିବ, ଇଏ ବର୍ଷା ପରିମାଣ କିଭଳି ରହିବ, ତାକୁ ଅନୁଧ୍ୟାନ କରିକି ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ନେବେ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଉଛି, ସେହି ହିସାବରେ ଯେଉଁ ପଛୁଆ ପାଣି ହୀରାକୁଦ ଡ୍ୟାମ୍ର, ଇଏ ପଛୁଆ ପାଣି ମଧ୍ୟ ଗୋଟିଏ ପଟେ ବରଗଡ଼ ଜିଲ୍ଲାର ଅମାପନା ବ୍ଲକ, ଅନ୍ୟପଟେ ଝାରସୁଡ଼ା ଜିଲ୍ଲାର ଲକ୍ଷ୍ମଣପୁର ବ୍ଲକ, ଇଏ 2 ସ୍ଥାନକୁ ମଧ୍ୟ ହୀରାକୁଦ ଡ୍ୟାମ୍ର ପଛୁଆ ପାଣି ବର୍ତ୍ତମାନ ସମୟରେ ଦୀର୍ଘ ଦିନ ହେବ ପଶିଲାଣି, କାହିଁକିନା କେବଳ ମହାନଦୀର ତଳପଟେ ବା ହୀରାକୁଦ ବନ୍ଧର ତଳପଟେ ଗେଟ୍ ଖୋଲିଲେ ବନ୍ୟା ହୁଏନି, ଅନ୍ୟପଟେ ଯେତେବେଳେ ପଛୁଆ ଗାଁମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପାଣି ସେମାନେ ମଧ୍ୟ ଜଳ ଘେର ରହିଛନ୍ତି। ତ ସବୁଠୁ ବଡ଼ କଥା ହେଲା ଯେ ଆଜି ଆଉ କାଲି ଯେଉଁ ବର୍ଷା ରହିଛି, ଇଏ ବର୍ଷା ପରିମାଣ କିଭଳି ରହିବ, ଇଏ ବର୍ଷା ପରିମାଣକୁ ଅନୁଧ୍ୟାନ କରି ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇପାରନ୍ତି ଯେ ଗେଟ୍ ଆଗାମୀ ସମୟରେ ଖୋଲାଯିବ ନା ଏ 40 ଗେଟ୍ରେ ଆଉ କିଛିଟା ଗେଟ୍ ବନ୍ଦ କରାଯିବ, କାହିଁକିନା ଏବେ ଜଳସ୍ତର ଯେଉଁ ସମୟରେ ଦେଖିବା ଯେ ଇଏ ଯେଉଁ କିଛି ଦିନ ରିପୋର୍ଟ ଦେଖିଲେ ତ ଜଳ ପ୍ରବେଶ ବର୍ତ୍ତମାନ ସମୟରେ କମିଛି, ଆଉ ଏ ଯେଉଁ ସ୍ଥିତି ଦେଖିବା ଜଳସ୍ତର ଗୋଟିଏ ପଟେ ଗୋଟିଏ ହ୍ରାସ ପାଉଛି, କାହିଁକିନା ହୀରାକୁଦ ଡ୍ୟାମ୍ର ଯେଉଁ ଜଳସ୍ତର କ୍ଷମତା ରହିଛି
630 घन फुट किंतु एबे पाखापाखि 5 फुट कम रही 625.10 घन फुट रही तो सबुठ बड़ कथा हूँ वर्षा परिमाण आगे कौन रही है ये वर्षा वर्षार परिमाण जदि ऊपर मुंडरे वर्षा हुए हुए तो हीराकुद्र जलस्तर बढ़ बाध्य कर्तृपक्ष को आहुरी गेट खोलिबा को पड़िबो किंतु जहाँ वर्तमान आश्वस्तिकर खबर जलस्तर कमुची ये निहांती राज्यवासी को आश्वस्ति आनीदेव जो माने वर्तमान भी जल घेरे रहिछंती।